ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟ ହରିଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଦୁର୍ଗୀ ଶରଣମ୍। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଯେ ଶୋଇବା ଆଗରୁ ଏପରି କେଉଁ ଉପାୟ କରିବା ଦ୍ୱାରା ବ୍ୟକ୍ତିବିଶେଷ ଧନୀ ହୋଇଥାଏ ଏବଂ ଧନୀ ହେବାର ସରଳ ଟୋଟକ ବା ଉପାୟ କ'ଣ ରହିଛି, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଧନୀ ହେବାକୁ, ଧନବାନ ହେବାକୁ ଏବଂ ଭୌତିକ ସୁଖ ସମସ୍ତ ପ୍ରକାରର ପ୍ରାପ୍ତ କରିବାକୁ ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ଇଚ୍ଛୁକ ଥାନ୍ତି। ସମସ୍ତଙ୍କର ଧନର ଆବଶ୍ୟକତା ରହିଛି ଏବଂ ସମସ୍ତେ ଧନୀ ହେବାକୁ ଚେଷ୍ଟା କରନ୍ତି, ମନ ମଧ୍ୟରେ ଚିନ୍ତା କରନ୍ତି। ତେଣୁ ଧନୀ ହେବାର ଇଚ୍ଛା ପ୍ରାୟତଃ ସମସ୍ତଙ୍କ ମନରେ ରହିଥାଏ। ତେଣୁ ଶୋଇବା ପୂର୍ବରୁ ଏପରି କେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ବ୍ୟକ୍ତିବିଶେଷ ଧନୀ ହୋଇଥାଏ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। କେବେ ଧନ ଆପଣଙ୍କ ନିକଟରୁ କମ୍ ହେବନି କି ଦାରିଦ୍ର୍ୟ ଆପଣଙ୍କ ପାଖ ପଶିବନି। ମହାଲକ୍ଷ୍ମୀଙ୍କର ଅପାର କରୁଣା ଆପଣଙ୍କ ଉପରେ ରହିବ ଏବଂ ଆପଣ ସଦାସର୍ବଦା ଧନବାନ ହେଇ ରହିବେ। ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ଏ ତିନୋଟିର ଆବଶ୍ୟକତା ରହିଛି। ଏ ତିନୋଟି ଦ୍ୱାରା ହିଁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଶୋଇବା ପୂର୍ବରୁ ଗୃହର ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ କୋଣଟି ଦେବତାଙ୍କର ବାସସ୍ଥାନ, ସେ କୋଣଟିକୁ ସଫା କରିବେ। ଘରର ଐଶାନ୍ୟ କୋଣଟିକୁ ଅପରିଷ୍କାର କରି କଦାପି ଗୃହରେ ବିଶ୍ରାମ କରିବେ ନାହିଁ। ଶୋଇବା ପୂର୍ବରୁ ଗୃହର ମୁଖ୍ୟ ଦ୍ୱାରକୁ ସଫାସୁତୁରା କରିବେ, ପରିଷ୍କାର ପରିଚ୍ଛନ୍ନ କରିବାର ଆବଶ୍ୟକତା ରହିଛି। ଶୋଇବା ପୂର୍ବରୁ ଯଦି ଆପଣ ନିଜ ଗୃହର ମନ୍ଦିରରେ ଗୋଟିଏ ଘୃତପୂର୍ଣ୍ଣ ବା ତୈଳ ଦୀପଟିଏ ପ୍ରଜ୍ୱଳିତ କରି ରଖନ୍ତି, ତେବେ ତାହା ଆପଣଙ୍କ ଗୃହ ନିମନ୍ତେ ଧନ ବୃଦ୍ଧିର କାରକ ହୋଇଥାଏ। ଗୃହରେ ଶୋଇବା ସମୟରେ ଯଦି ଆପଣ ଶ୍ରୀକର୍ପୂର ଆଳତି କରି ବିଶ୍ରାମ କରନ୍ତି, ତେବେ ଆପଣଙ୍କ ପାଖରୁ କଦାପି ଅର୍ଥ ଖାଲି ହୁଏ ନାହିଁ କି ଆପଣଙ୍କ ନିକଟକୁ ଦାରିଦ୍ର୍ୟ ପ୍ରବେଶ କରିପାରେ ନାହିଁ। ସନ୍ଧ୍ୟା ପୂର୍ବରୁ ନିଜ ଗୃହକୁ ପୂର୍ଣ୍ଣ ମାତ୍ରାରେ ପରିଷ୍କାର ପରିଚ୍ଛନ୍ନ କରିବା ଆପଣଙ୍କର କର୍ତ୍ତବ୍ୟ। ଏହି ସରଳ ପାଞ୍ଚ ଗୋଟି ଉପାୟକୁ ଯଦି ଆପଣ ମାନି ଚଳନ୍ତି ଏବଂ ପ୍ରତ୍ୟେକ ଦିନ ବ୍ୟବହାର କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଧନବାନ ହେଇପାରିବେ। ଆପଣଙ୍କ ଗୃହ ପ୍ରତି ଆସୁଥିବା ସମସ୍ତ ଦାରିଦ୍ରତା ଯୋଗ ଖଣ୍ଡନ ହୋଇ ସୁଖ, ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ ହେବାର ଯୋଗ ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।